ଓସିଏ ସଭାପତି ପଦରୁ କେବେ ଇସ୍ତଫା ଦେବେ ବବି? ଫାଓ ସଭାପତି ପଦରୁ ଦେବାଶିଷଙ୍କ ଇସ୍ତଫା ପରେ ତେଜିଲାଣି ଦାବି। ପ୍ରଣବଙ୍କ ବିରୋଧରେ ଫାଓ ନୂଆ ସଭାପତି ସମୀରଙ୍କ ଆରୋପ, କହିଲେ କ୍ଷମତାର ଦୁରୁପଯୋଗ କରି ସଭାପତି ବନିଛନ୍ତି ପ୍ରଣବ। ରାଜ୍ୟରେ ସରକାର ବଦଳିବା ପରେ ଓଡ଼ିଶା କ୍ରୀଡ଼ା ରାଜନୀତିରେ ବି ଆରମ୍ଭ ହୋଇଛି ପରିବର୍ତ୍ତନର ଧାରା। ରାଜ୍ୟ ଫୁଟବଲ ସଂଘ ଫାଓର ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଏହାପରେ ବରିଷ୍ଠ ବିଜେପି ନେତା ସମୀର ଦେ ଫାଓର ନୂଆ ସଭାପତି ଭାବେ ହୋଇଛନ୍ତି ମନୋନୀତ। ଫୁଟବଲ ସଂଘ ପରେ ଏବେ ଓଡ଼ିଶା କ୍ରିକେଟ ଆସୋସିଏସନରେ ବି ପରିବର୍ତ୍ତନକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦେବାଶିଷଙ୍କ ପରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓସିଏ ସଭାପତି ପଦରୁ ଇସ୍ତଫା ଦେବାକୁ ଜୋର ଧରିଛି ଦାବି। ସମୀର ଦେ ସିଧାସଳଖ କହିଛନ୍ତି, ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବବି। ଓସିଏ ଭିତରେ ଯିଏ ସଭାପତି ଥିଲେ ସେ ଏଠି ଖେଳକୁ କିପରି ଭାବରେ ବଢ଼ିବ, ଓଡ଼ିଶା ସରକାର ଥିଲା, ତେଣୁ ସେ କଥାକୁ ସେ ବିଚାରକୁ ନେଇନାହାନ୍ତି। ସେ କେମିତି ଏଠି ରହିଲେ ଖେଳାଳିମାନଙ୍କର ରାଜନୈତିକ ଫାଇଦା ପାଇବେ ସେ କଥାରେ ସେ ପୁରା ଲାଗିଥିଲେ। କିନ୍ତୁ ଯାହା ବର୍ତ୍ତମାନ ସୃଷ୍ଟି ହୋଇଛି, ଅବସ୍ଥା ଅଛି, ସେ ଭଲେଣ୍ଟାରିଲି ଇସ୍ତଫା ଦେଇଦେବା କଥା। ସମୀରଙ୍କ ଅଭିଯୋଗ କ୍ଷମତାର ଅପବ୍ୟବହାର କରି ଓସିଏ ସଭାପତି ହୋଇଛନ୍ତି ପ୍ରଣବ ପ୍ରକାଶ ଓ ବବିଦା। ରାଜନୀତି କରିବାକୁ ଓସିଏ ଆସିଥିଲେ ବବି, ଏଥିସହ ଓଡ଼ିଶାରେ କ୍ରୀଡ଼ା ନାଁରେ ଯେଉଁଭଳି କୋଟି କୋଟି ଟଙ୍କା ଆତ୍ମସାତ ହୋଇଛି ଏହାର ତଦନ୍ତ କରାଯାଇ ଦୋଷୀଙ୍କୁ ଦଣ୍ଡିତ କରାଯିବ ବୋଲି କହିଛନ୍ତି ସମୀର। କାହାକୁ ସହଯୋଗ ନ ନେଇ ଏଠି ଅଲମ୍ପିକ ଆସୋସିଏସନ୍ ହଉ, କ୍ରିକେଟ ଆସୋସିଏସନ୍ ହଉ, ଷ୍ଟାଡିୟମରେ ଯେଉଁମାନେ ବସିଛନ୍ତି ସମସ୍ତେ କାହାଠୁ ସଜେସନ୍ ନେଲେ ନାହିଁ, ମନ ଇଚ୍ଛା ଏକଛତ୍ରବାଦୀରେ କାମ କଲେ ଏବଂ ଯେଉଁ କାମରେ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି, ଆଜି ଏ କଥା ମଧ୍ୟ ଅଛି। ଖୁବ୍ ଶୀଘ୍ର ତାର ତଦନ୍ତ ହେବ, ଖୁବ୍ ଶୀଘ୍ର ସେ ଧରା ପଡ଼ିବେ ଯେପରି ଭାବରେ ସବୁ ଦୁର୍ନୀତି ସେ କରିଛନ୍ତି। ବିଜେଡି ରାଜନୀତିରେ ପ୍ରଭାବଶାଳୀ ଥିବା ପ୍ରଣବ ପ୍ରକାଶ 2022ରେ କ୍ରୀଡ଼ା ରାଜନୀତିରେ ପ୍ରବେଶ କରିବା ସହ ଓସିଏ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। 2025ରେ ଓସିଏରେ ନିର୍ବାଚନ ହେବାକୁ ଥିବାବେଳେ ସେ ପର୍ଯ୍ୟନ୍ତ ସଭାପତି ପଦରେ ରହିବେ ବବି, ନା ଦେବାଶିଷଙ୍କ ରାସ୍ତାରେ ଯାଇ ସମ୍ମାନଜନକ ଭାବେ ସଭାପତି ପଦ ଛାଡ଼ିଦେବେ, ଏହାକୁ ନେଇ ଉଠିଛି ପ୍ରଶ୍ନ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।